କମଲିପୁର ନାମରେ ଗୋଟିଏ ଗାଁ ଥିଲା। କମଲିପୁର ଗାଁବାସୀ ସବୁବେଳେ ହସଖୁସିରେ ଦିନ କଟାଉଥିଲେ। ସେମାନଙ୍କୁ ଗାଁରେ କୌଣସି ବି ଜିନିଷର କିଛି ମଧ୍ୟ ଅଭାବ ନଥିଲା। ଅନେକ ଦିନରୁ ଗାଁରେ କିଛି ଆୟୋଜନ ହେଇନି। ଆମକୁ କିଛି କରିବାକୁ ହିଁ ପଡ଼ିବ। ଏମିତି କଣ କରିବା ଯେଉଁଥିରେ ଗାଁ ଆଲୋକିତ ହୋଇଯିବ? ହେଇ ଦେଖ, ରୋନକ ଭାଇ ଆସିଗଲେ। ଇଏ ପିଲାଦିନେ ସହରକୁ ଚାଲି ଯାଇଥିଲେ ଯେ ସେଠାରୁ ବଡ଼ ଲୋକ ହୋଇ ଫେରିବେ। ଚାଲ ଯାଇକରି ଦେଖିବା ସେ ଗାଁକୁ କାହିଁକି ଆସିଛନ୍ତି। ଦୁହେଁ ମିଶି ରୌନକ ପାଖକୁ ଆସନ୍ତି ଆଉ ତାକୁ ଗୋଟିଏ ବହୁତ ଖରାପ ଅବସ୍ଥାରେ ଦେଖନ୍ତି। ହାତରେ ଗଣ୍ଠୁଳି ବାନ୍ଧିଥିବା ଗୋଟିଏ ପୁଟୁଳି, ସାଙ୍ଗରେ ସ୍ତ୍ରୀ ଏବଂ ତା ସହିତ ଦୁଇଟି ଛୋଟ ଛୋଟ ପିଲା। ସେ ଦୁହେଁ ଆଶ୍ଚର୍ଯ୍ୟଚକିତ ହୋଇ ରୌନକକୁ ପଚାରନ୍ତି, ତୁମେ ତ ସେହି ରୌନକ ନା ଯେ ପିଲାଦିନରେ ଗାଁରୁ ପଳେଇଥିଲା ନା? ହଁ ବଡ଼ ଭାଇ, ମୁଁ ସିଏ ହିଁ ଅଟେ ଯେ ପିଲାବେଳେ ଚାଲି ଯାଇଥିଲି। ଆମେ ଯେବେ ଛୋଟ ଥିଲୁ ଆମର ମା ମାନେ ତମ ନାଁର କାହାଣୀ କହୁଥିଲେ ଯେ ତୁମେ ପାଠ ପଢ଼ା ଆଉ ଖେଳକୁଦ ଉଭୟରେ ଭଲ ଅଟ। କିନ୍ତୁ ଆଜି ଏଇ ଦଶା ତମର କେମିତି ହେଇଗଲା? ଏହା ଠିକ୍ ସମୟ ନାହିଁ ଭାଇ ଏଇ କଥା କହିବାକୁ। ମୋର ସ୍ତ୍ରୀ ଆଉ ପିଲାମାନେ ବହୁତ ଦିନ ହେଲା ଭୋକିଲା ଅଛନ୍ତି। ଆମେ 400 କିଲୋମିଟର ସହରରୁ ପାଦରେ ଚାଲି ଚାଲି ଆସୁଛୁ। ଯଦି ହେଇପାରେ ତମେ ଆମକୁ କିଛି ଖାଇବାକୁ ଦେଇଦିଅ, ମୁଁ ତୁମକୁ ଫେରାଇ ଦେବି। ତମେ ତମ ପୁରୁଣା ଘରକୁ ଚାଲିଯାଅ। ଆଉ ରହିଲା କଥା ଖାଇବା କଥା, ତେବେ ତା ଚିନ୍ତା ତମେ କରନି। ସରପଞ୍ଚ ସାହେବଙ୍କୁ କହିକରି ତମ ଘରକୁ ମୁଁ ଖାଦ୍ୟ ପଠାଇ ଦେବି। ବହୁତ ଉପକାର ହେବ ଆପଣଙ୍କର। ରୌନକ ସେମାନଙ୍କ ସହିତ କଥା ହୋଇ ନିଜର ପୁରୁଣା ଘର, ଯାହାକି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା, ସେଠାକୁ ଚାଲିଯାଏ। ଆରେ, ତମେ ତାଙ୍କୁ ସତ କହିଲ ନାହିଁ କାହିଁକି ଯେ ଆମେ ସହରରୁ ଲୁଚି କରି କାହିଁକି ଆସିଛେ? ଆଉ ଆମର ସାହାଯ୍ୟ ସେମାନେ କେପର୍ଯ୍ୟନ୍ତ କରିବେ? ଗାଁ ଲୋକେ ଆମକୁ କିଛି ନା କିଛି ତ କରିବାକୁ ହେବ ନା। ମୁଁ ତାଙ୍କୁ କ'ଣ ବା କହନ୍ତି? ଏହା କହନ୍ତି ଯେ ସହରରେ ଋଣ ବେଶୀ ବଢ଼ିଯିବା ଯୋଗୁଁ ମୁଁ ସେଠାରୁ ଚାଲି ଆସିଛି। ଏଠି ଯାହା ଦି ବେଳା ଖାଇବାକୁ ମିଳୁଛି ତାହା ବି ମିଳିନଥାନ୍ତା। ସତ କହିଲ ତମେ। ଭଲ ଏହା ହେବ ଯେ ତମେ କିଛି ମଧ୍ୟ କାହାକୁ କୁହନି। ଆଗାମୀ ଦିନ ସକାଳେ ରୋନକ ଗାଁର ସରପଞ୍ଚକୁ ସାକ୍ଷାତ କରିବାକୁ ଯାଏ ଆଉ ତାଙ୍କୁ ସବୁ ସମସ୍ୟା ବିଷୟରେ କହିଦିଏ। ଏବେ ତୁମେ ଆଉ ସହର ଯିବାର ଚିନ୍ତା କରନି। ଯେବେ ତୁମେ ଏଠାକୁ ଆସିଯାଇଛ, ଏଠାରେ ହିଁ ନିଜର ବ୍ୟବସାୟ ଆରମ୍ଭ କର। ଦେଖ ଗାଁର ଲୋକ କେତେ ଖୁସି ଅଛନ୍ତି। ତାଜା ପବନ, ତାଜା ପନିପରିବା ଖାଇ ଏଇଠି ହିଁ ଜୀବନ ବିତାଇବ ତମେ। ନିଜର ସ୍ତ୍ରୀ ଆଉ ପିଲାମାନଙ୍କୁ ଆଉ କଷ୍ଟ ଦିଅନି। ଠିକ୍ କହିଛନ୍ତି ସରପଞ୍ଚ ବାବୁ ଆପଣ। ମୁଁ ବିଲକୁଲ ଏମିତି ହିଁ କରିବି। ସହରରେ ବି ମୁଁ ଗୁପଚୁପ ତିଆରି କରି ବିକ୍ରି କରୁଥିଲି। ଗୁପଚୁପ? ଏହା କଣ ହେଇଥାଏ? ମୁଁ ତ ଏହା ପ୍ରଥମ ଥର ଶୁଣିଛି। ମୁଁ ପାଣିପୁରୀର କଥା କହୁଛି। ମୋର ସ୍ତ୍ରୀ ରେଣୁକା ଗୁପଚୁପ ତିଆରି କରୁଛି ଆଉ ମୁଁ ତାକୁ ସହର ଗଳିରେ ରିକ୍ସା ଚଲାଇ ବିକୁଥିଲି। ଏବେ ରିକ୍ସାର କଣ ଦରକାର? ତୁମେ ଗୋଟେ କାମ କରିବ, ଏଇଠି ହିଁ ଗୁପଚୁପ ତିଆରି କରି ବିକ୍ରି କରିବ। ଏଥିରେ ତୁମର କିଛି ଆମଦାନୀ ବି ହୋଇଯିବ ଆଉ ଗାଁ ବାଲାଙ୍କୁ ତୁମର ଗୁପଚୁପର ସ୍ୱାଦ ବି ଜଣା ପଡ଼ିଯିବ। ତାର କିଛି ଦିନ ପରେ ରୌନକ ଏବଂ ତାର ସ୍ତ୍ରୀ ରେଣୁକା ମିଶି ଗୁପଚୁପର ଗୋଟିଏ ଠେଲା ଲଗାଇ ଦିଅନ୍ତି। କିଛି ଜମି ମୋର ବଞ୍ଚିଥିଲା, ତାହାକୁ ମୁଁ ବନ୍ଧକ ରଖିଦେଇ ଏହି କାମ ଆରମ୍ଭ କରିଛି। ଭଗବାନ କରନ୍ତୁ ସବୁ ଠିକ୍ ହେଇଯାଉ। ରୌନକ ଗୁପଚୁପର ଠେଲା ଖୋଲି ହିଁ ଥିଲା, ସେଠାକୁ ତୁରନ୍ତ ଜଣେ ରିକ୍ସାବାଲା ସଚିନ ଆସିଲା ଆଉ କହିବାକୁ ଲାଗିଲା, ରୌନକ ଭାଇ ଦୋକାନ ଖୋଲିଦେଲେ, କିନ୍ତୁ ଚେହେରାରୁ ହସ କୁଆଡ଼େ ଚାଲିଗଲା ତମର? ଆରେ କଣ କହିବି, ଦୋକାନ ଖୋଲି 1 ଘଣ୍ଟା ହେଇଛି, କିନ୍ତୁ କିଏ ଦେଖା ହିଁ ଯାଉନାହାନ୍ତି। କେତେରେ ବିକୁଛ ତମେ ଏଇ ଗୁପଚୁପ? କେବଳ 10 ଟଙ୍କାରେ, ତାହା ବି 5ଟା। ଆଚ୍ଛା ଗୋଟେ ପ୍ଲେଟ୍ ମତେ ଦିଅ। ରୌନକ ଗୁପଚୁପ ସଚିନକୁ ଦେବାକୁ ଲାଗିଲା। 2ଟି ଗୁପଚୁପ ଖାଇବା ପରେ ହିଁ ସଚିନ କହିଲା, ଏହା ତ ଅମୃତ ସମାନ ଅଟେ। ପାଗଳ ଏଇ ଲୋକମାନେ ଯେଉଁମାନେ ତୁମର ଏଇଠୁ ଗୁପଚୁପ ଖାଉନାହାନ୍ତି। ମୁଁ ରିକ୍ସାରେ ବୁଲି ବୁଲି କରି ସମସ୍ତଙ୍କୁ ଏଇ କଥା କହିଦେବି। ତୁମର ବହୁତ କୃପା ହେବ ମୋ ଉପରେ ଯଦି ତୁମେ ଏପରି କରିଦେବ। କିଛି ଦିନ ଆହୁରି ବିତିଯାଏ। ରୌନକ ଏବଂ ରେଣୁକାର ଗୁପଚୁପର ବ୍ୟବସାୟ ବହୁତ ଭଲ ଚାଲୁଥିଲା। ସେତେବେଳେ ସରପଞ୍ଚ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଆସନ୍ତି ଆଉ ତାକୁ କହନ୍ତି, ଜାଣିଛ ରୌନକ, ମୁଁ ତମକୁ ଆଜି ମୋ ଘରକୁ କାହିଁକି ଡାକିଛି? କଣ ପାଇଁ ସରପଞ୍ଚ ବାବୁ? ତାହା ତ ମୁଁ ମଧ୍ୟ ଭାବୁଛି। ତମର ଗୁପଚୁପ ବହୁତ ପ୍ରସିଦ୍ଧ ଅଟେ। ମୁଁ ଚାହୁଁଛି ଯେ ତୁମେ ବହୁତ ଗୁପଚୁପ ତିଆରି କର ଆଉ ଆଖପାଖ ଗାଁରେ ତାକୁ ବିକ୍ରି କରି ଲୋକଙ୍କୁ ଖୁଆଇ ମୋ ସହିତ ରହି ନିର୍ବାଚନ ପ୍ରଚାରରେ ତମେ ସାହାଯ୍ୟ କର। ଆପଣ ମୋର ପରିବାରକୁ ସାହାଯ୍ୟ କରିଛନ୍ତି ଯେଉଁ ସମୟରେ ମୁଁ ସହରରୁ ଭିକାରୀ ହୋଇ ଆସିଥିଲି। ଆପଣଙ୍କ ପାଇଁ ମୁଁ ଏହା ନିଶ୍ଚୟ କରିବି। କିନ୍ତୁ ଆମ ପାଖରେ ପଇସା କେଉଁଠୁ ଆସିବ? ଆମେ ଏତେ ଗୁଡ଼ିଏ ଗୁପଚୁପ କିପରି ତିଆରି କରିବା? ଆମକୁ ତିଆରି କରିବାକୁ ହେବ। ମୁଁ ତାଙ୍କୁ କଥା ଦେଇକରି ଆସିଛି। ଆମେ ଆମର ଛୋଟ କ୍ଷେତକୁ ବିକ୍ରି କରିବାକୁ ପଡ଼ିବ। ତାକୁ ତ ପ୍ରଥମରୁ ହିଁ ବନ୍ଧା ରଖିଦେଇଛେ। ରୋଜଗାର କରି ନୂଆ ନେଇଯିବା, ତା ଚିନ୍ତା ତମେ କରନି। ରୌନକ ନିଜର ବଞ୍ଚିଥିବା ଜମିକୁ ମଧ୍ୟ ବିକ୍ରି କରିଦେଲା ଆଉ ବହୁତ ଗୁଡ଼ିଏ ଗୁପଚୁପ ତିଆରି କରି ପ୍ରସ୍ତୁତ କରିଦେଲା ଆଉ ସରପଞ୍ଚକୁ କହିଲା, ହଁ ସରପଞ୍ଚ ବାବୁ, ମୁଁ ସବୁ ଗୁପଚୁପ ତିଆରି କରି ଆପଣଙ୍କ ଘରକୁ ପହଞ୍ଚାଇ ଦେଇଛି। ମୋର ପଇସା? କେମିତି ପଇସା ଭାଇ? ମୁଁ କେବେ କହିଥିଲି ଯେ ତତେ ପଇସା ଦେବି? ଥଟ୍ଟା କରନ୍ତୁନି ସରପଞ୍ଚ ବାବୁ, ମୁଁ ମୋର ବଳକା ଥିବା କ୍ଷେତକୁ ବି ବିକ୍ରି କରିଦେଇଛି। ଏଥିପାଇଁ ମୁଁ ଆପଣଙ୍କୁ ପଇସା ମାଗୁଅଛି। ତୋର ବୁଦ୍ଧି ଠିକଣାରେ ଅଛି ତ? ମୁଁ ତତେ ଗୋଟିଏ ପଇସା ବି ଦେବିନି, ଚାଲିଯା ମୋ ଆଗରୁ। ଏତିକି କହିବା ମାତ୍ରେ ସରପଞ୍ଚର ଦୁଇଟି ଗୁଣ୍ଡା ସେଠାକୁ ଆସିଗଲେ ଆଉ ରନକୁ ରାସ୍ତା କଡ଼କୁ ଫୋପାଡ଼ି ଦେଲେ। ଏହା ତ ସେମାନେ ବହୁତ ଖରାପ କଲେ ଆମ ସହିତ। ଆମ ପାଖରେ ତ ଏବେ ଖାଇବା ପାଇଁ କିଛି ମଧ୍ୟ ନାହିଁ। ଆମର ତ ଏବେ ଭୋକରେ ରହିବାର ପରିସ୍ଥିତି ଆସିଗଲା। ଏହି ଗାଁରୁ ତ ମନ ହିଁ ଉଠିଗଲା। ରୌନକ ଏବଂ ସରପଞ୍ଚର ଯୁକ୍ତିତର୍କ ପୁରା ଗାଁ ଲୋକକୁ ଜଣାପଡ଼ିବା କାରଣରୁ କିଏ ମଧ୍ୟ ରୌନକ ଠାରୁ ଗୁପଚୁପ କିଣିବାକୁ ଆସେ ନାହିଁ। ସେତେବେଳେ ସଚିନ ରୌନକକୁ କହେ, ମୁଁ କିଛି ଜରୁରୀ କାମ ପାଇଁ ସହରକୁ ଯାଉଛି। ମୋ ରିକ୍ସାକୁ ତୋ ପାଖରେ ଛାଡ଼ି ଦେଉଛି। ଏ ଗାଁରେ ତୁ ହିଁ କେବଳ ଜଣେ ଅଛୁ ଯାହାକୁ ରିକ୍ସା ଚଲାଇବାର ଜ୍ଞାନ ଅଛି। ତମେ ଯଦି କହିବ ମୁଁ ଏହାକୁ ବ୍ୟବହାର କରିବି, କାହିଁକି ନାହିଁ? ମୁଁ ଯେତେବେଳେ ଗାଁକୁ ଆସିବି ସେତେବେଳେ ଯାଇ ତୁ ଏଥିରେ ଯାତ୍ରୀ ନେବା ଆଣିବା କର। ଦି ପଇସା ତୁ ବି କମାଇନେ ଆଉ ଆଖପାଖର ଗାଁରେ ଲୋକମାନଙ୍କୁ ତୁ ଭେଟି ପାରିବୁ। ସଚିନର ରିକ୍ସା ମିଳିବା ଦ୍ୱାରା ରୌନକ ବହୁତ ଖୁସି ହୋଇଯାଏ। ଆଉ ସେତେବେଳେ ରେଣୁକା ତାକୁ ପରାମର୍ଶ ଦିଏ, ଏଇ ରିକ୍ସାରେ ବସି ତମେ ଗୁପଚୁପ ଗାଁ ଗାଁ ବୁଲିକରି ବିକ୍ରି କର, ଆମକୁ ବହୁତ ଲାଭ ହେବ। ମୋର ମଧ୍ୟ ଏମିତି ହିଁ ବିଚାର ଅଛି। ରୌନକ ରେଣୁକା ସହିତ ମିଶି ସେହି ରିକ୍ସାରେ ସବୁ ଗାଁ ଗାଁ ବୁଲି ନିଜର ତିଆରି କରିଥିବା ଗୁପଚୁପକୁ ବିକ୍ରି କରିବାକୁ ଲାଗିଲେ। ଦେଖୁ ଦେଖୁ ରୌନକ ଏବଂ ରେଣୁକା ଦୁହେଁ ରିକ୍ସା ଗୁପଚୁପ ବାଲା ନାଁରେ ପ୍ରସିଦ୍ଧ ହୋଇଗଲେ। ଆମେ ଗୋଟିଏ ସପ୍ତାହରେ ହିଁ ଆମର ବନ୍ଧା ହୋଇଥିବା ଜମିକୁ ଛଡ଼େଇ ନେଲେ। ଭଲ ହେଉ ସେ ରିକ୍ସାବାଲାର ଯିଏ ଆମକୁ ଏଇ ରିକ୍ସା ଦେଲା। ମୁଁ ଆଜି ବହୁତ ଖୁସି ଅଛି। ସବୁବେଳେ ମୁଁ ଋଣ ଠାରୁ ଲୁଚୁଥିଲି, ଆଜି ଏମିତି ଲାଗୁଛି ଯେ ମୁଁ ଦୁନିଆ ଜିତିଯିବି। ସେଇ ସମୟରେ ହିଁ ସେଠାକୁ ସଚିନ ଗୋଟିଏ ନୂଆ ରିକ୍ସା ନେଇ ଆସିଲା। ଆଉ ସେତେବେଳେ ରୌନକ କହିଲା, ଆରେ ବା ଭାଇ, ଆଉ ଗୋଟେ ନୂଆ ରିକ୍ସା, ଇଏ କେଉଁଥିପାଇଁ? ମୁଁ ମୋର ପୁରୁଣା ରିକ୍ସାକୁ ବିକିବାକୁ ଚାହୁଁଛି। ମୁଁ ଏବେ ଗାଁରୁ ଯାତ୍ରୀମାନଙ୍କୁ ନେଇ ଗାଁରେ ଛାଡ଼ିବା ଜାଗାରେ ଏବେ ଗାଁରୁ ସହରକୁ ଯାତ୍ରୀମାନଙ୍କୁ ନେଇକରି ଯିବି। ତମେ ଯଦି ଖରାପ ଭାବିବନି, ଏଇ ରିକ୍ସା ତମେ ମତେ ବିକ୍ରି କରିଦେଇ ପାରିବ। ଏ କ'ଣ ପଚାରିବା କଥା ଅଛି, ତୁ ନେଇଯା। ଏମିତି ବି ଏବେ ରିକ୍ସା ମୋର ହିଁ କେଉଁଠି ରହିଛି? ତୁ ତ ଏହାକୁ ଗୁପଚୁପ ବାଲା ରିକ୍ସା ନାମରେ ବିଖ୍ୟାତ କରିଦେଇଛୁ। ଆପଣଙ୍କର ବହୁତ ଦୟା ହେବ ଭାଇ ସାହେବ। ରେଣୁକା ଏବଂ ରୌନକ ମିଶି ସେହି ରିକ୍ସାକୁ କିଣିନେଲେ ଆଉ ଦୁହେଁ ସେହି ରିକ୍ସାରେ ଗୁପଚୁପ ବିକ୍ରି କରୁଥିଲେ। ସବୁ ଲୋକ ବହୁତ ହସ ଖୁସିରେ ସେହି ରିକ୍ସା ଗୁପଚୁପକୁ ଖାଉଥିଲେ। ଏବେ ସେ ଦୁହିଁଙ୍କର ବ୍ୟବସାୟ ଏବଂ ଘର ବହୁତ ଭଲ ଭାବରେ ଚାଲୁଥିଲା। ମୁଁ କହିଥିଲି ନା, ଆମର ଗୁପଚୁପର ବ୍ୟବସାୟ ଏତେ ଭଲ ଚାଲିବ ଯେ ତମେ ବିଶ୍ୱାସ ହିଁ କରିବନି। ହଁ ସୁମନ, ଆଜି ତୁମର ଯୋଗୁଁ ଆମର ଏହି ଦୁଃଖର ଦିନ ଗଲା, ନହେଲେ କିଏ ଜାଣି ଆମର କ'ଣ ହୁଅନ୍ତା। ଏହି କଥା ସେଇ ସମୟରେ ଅଟେ ଯେବେ ସୋନୁ ଏବଂ ସୁମନ ନାମକ ଜଣେ ଦମ୍ପତି ରାମନଗରର ଗୋଟିଏ ଘରେ ରହୁଥିଲେ। ସୋନୁ ଫ୍ୟାକ୍ଟ୍ରିରେ କାମ କରୁଥିଲା ଆଉ ସୁମନ ତାକୁ ସକାଳୁ ସକାଳୁ ଲଞ୍ଚ ପ୍ୟାକିଂ କରି ଦେଉଥିଲା। ସୋନୁ ବହୁତ ପରିଶ୍ରମୀ ଥିଲା। ଆରେ ଭାଇ, ତୁ ଏତେ ପରିଶ୍ରମ କାହିଁକି କରୁଛୁ? ତୁ ଏଇ କମ୍ପାନୀକୁ ତ ନିଜର ବୋଲି ଭାବିଛୁ। ଭାଉଜ ଏତେ ଭଲ ଖାଦ୍ୟ ବନେଇକିରି ଦେଇଛନ୍ତି ଆଉ ତୁ ସେଗୁଡାକୁ ଭିତରେ ରଖିଛୁ। ଜଲ୍ଦି ଖୋଲ ନା ତାକୁ, ମତେ ଭୋକ ଲାଗିଲାଣି। କେ ଜାଣି ତୁ କ'ଣ ନେଇକିରି ଆସିଥିବୁ ଆଜି। ଆରେ ମୁଁ ଆଣିଥିବା ଖାଦ୍ୟ ତତେ ଖାଇବାକୁ ବହୁତ ଭୋକ ଲାଗିଯାଉଛି। ଏବେ ତ ଲଞ୍ଚ ହେଇଛି, ଟିକେ ରହିଯା। ଆରେ ଭାଇ, ଲଞ୍ଚ କରିବାର ଅଛି ଯଦି ଜଲ୍ଦି କରିଦେ, ଆଉ ମତେ ଜଲ୍ଦି ତୋର ଟିଫିନ ଖୋଲିକି ଦେ। ଆରେ ଭାଉଜଙ୍କ ହାତର ଖାଇବାକୁ ମୋର ବହୁତ ମନ। ଆରେ ଭାଇ ଦଉଛି ତତେ, ଟିକେ ରହିଯା, ହାତ ମୁହଁ ତ ଧୋଇ ଆସେ। ସୋନୁ ଏବଂ ଆକାଶ ହାତ ମୁହଁ ଧୋଇ ହୋଇ ଖାଇବା ଆରମ୍ଭ କରିଦିଅନ୍ତି ଆଉ ଆକାଶ ଏବଂ ସୋନୁ ମିଶିକରି ଖାଇବା ଆରମ୍ଭ କରନ୍ତି। ତାପରେ ସେ ଦୁହେଁ କାମ ଆରମ୍ଭ କରନ୍ତି। ସନ୍ଧ୍ୟାବେଳେ ଯେବେ ଛୁଟି ହୁଏ ତେବେ ଆକାଶ ସୋନୁକୁ କହେ, ଆରେ ଭାଇ ସୋନୁ, ଆଜିର ଦିନ କେମିତି କଟିଲା ତୋର? ଆରେ କିଛି ନାହିଁ ଭାଇ, ସବୁଦିନ ଭଳି, କିଛି ଖାସ୍ ନାହିଁ। ଆରେ ଖାସ୍ କଥା ତ ତତେ ଏବେ ମୁଁ କହୁଛି। କ'ଣ କହୁଛୁ? ତୁ ଏତେ ଚିନ୍ତାରେ କାହିଁକି ଅଛୁ? ଆରେ ଭାଇ, ଯେତେବେଳେ ମୁଁ ଲଞ୍ଚ ସାରି ବସ୍ଙ୍କ କେବିନ୍ ଆଡ଼କୁ ଗଲି ସେତେବେଳେ ମୁଁ ଶୁଣିଲି ଯେ। ଆରେ କ'ଣ ଶୁଣିଲୁ ତୁ? ନିଶ୍ଚୟ ବସ୍ କିଛି ଖରାପ କହୁଥିବେ ତୋ ବିଷୟରେ, ସେଥିପାଇଁ ଚିନ୍ତିତ ଅଛୁ ତୁ। ଆରେ ସେ ସବୁ ତ ଚାଲିଥାଏ, କିନ୍ତୁ ମୁଁ ବସ୍କୁ ଏହା କହିବାର ଶୁଣିଛି ଯେ କମ୍ପାନୀ କ୍ଷତିରେ ଚାଲିଛି, ସେଥିପାଇଁ ଫ୍ୟାକ୍ଟ୍ରିରେ ଯେତେ ଗୁଡ଼ିଏ ୱାର୍କର ଅଛନ୍ତି ସେମାନଙ୍କୁ ବାହାର କରିଦିଆଯିବ, ଆଉ ଏସବୁ କାମ କାଲିଠୁ ହିଁ ଆରମ୍ଭ ହେଇଯିବ। ଆରେ କ'ଣ କହୁଛୁ ତୁ? ଯଦି ଏମିତି ହେବ ଆମେ ସବୁ କୁଆଡ଼େ ଯିବା? ଏମିତି ହେଇପାରିବନି ଭାଇ, ଆମ ଘର ତ ଏହି ଫ୍ୟାକ୍ଟ୍ରିରୁ ହିଁ ଚାଲୁଛି। ଏହା ଛଡ଼ା ଆମ ପାଖରେ ଆଉ କିଛି କାମ ହିଁ ନାହିଁ। ଯେବେଠୁ କାମ କରିବା ଶିଖିଲି ଏହି ଫ୍ୟାକ୍ଟ୍ରିରେ ହିଁ କାମ କରୁଛି। ଆରେ ଭାଇ, ଏହି ଚିନ୍ତା ହିଁ ମୋତେ ପାଗଳ କରିଦେଇଛି। ଏବେ କରିବା ତ କ'ଣ କରିବା? ଆକାଶ ଏବଂ ସୋନୁ ଏହି ବିଷୟରେ ଚିନ୍ତା କରି ଯାଉଥିଲେ। ସୋନୁ ଆକାଶକୁ ନିଜର ଘରେ ଟିକେ ସମୟ ରହିବା ପାଇଁ କହିଲା। ସେତେବେଳେ ସେଠାକୁ ଆକାଶର ସ୍ତ୍ରୀ ପୂଜା ମଧ୍ୟ ଆସିଲା। ଆରେ ପୂଜା, ତମେ ଏଇଠି କ'ଣ କରୁଛ? ତମେ ଖାଲି ଆସିପାରିବ, ମୁଁ କ'ଣ ଆସିପାରିବିନି? ମତେ ଭାଉଜ ଡକେଇଥିଲେ, କହୁଥିଲେ ଆଜି ଗୁପଚୁପ ତିଆରି କରୁଛନ୍ତି, ଖାଇବାକୁ ଆସିଯିବୁ। ଭଲ ହେଲା, ତମେ ବି ଆସିଗଲ। ଏବେ ତମ ଦୁହିଁଙ୍କ ପାଇଁ ମଧ୍ୟ ଗୁପଚୁପ ନେଇକି ଆସୁଛୁ। ପୂଜା ଏବଂ ସୁମନ ଆକାଶ ଏବଂ ସୋନୁ ପାଇଁ ଗୁପଚୁପ ନେଇ ଆସନ୍ତି। ସୁମନ ବହୁତ ଅଦ୍ଭୁତ ପ୍ରକାରର ଗୁପଚୁପ ତିଆରି କରୁଥିଲା। ତାର ଗୁପଚୁପ ଆକାଶ ଏବଂ ସୋନୁ ଦୁହିଁଙ୍କୁ ବହୁତ ପସନ୍ଦ ଥିଲା। ସୋନୁ ତ ପ୍ରାୟତଃ ତାଠାରୁ ଗୁପଚୁପ ତିଆରି କରି ହିଁ ନେଉଥିଲା। ଆରେ ଭାଉଜ, ତମେ ତ ରୋଷେଇ ସତରେ ଭଲ କରୁଛ, ତା ଛଡ଼ା ଗୁପଚୁପ ବି ବହୁତ ଭଲ କରୁଛ ତମେ। ତମର ଗୁପଚୁପରେ ତ ସତରେ ଗୋଟିଏ ଯାଦୁ ଅଛି, ଯେତେ ବି ଖାଅ ମନ ହିଁ ଭରୁନି। ଆରେ ସତ କହୁଛି, ଇଏ ସତରେ ତମ ହାତରେ ଯାଦୁ ଅଛି। ତମେ ଯୋଉ ଗୁପଚୁପ ତିଆରି କରୁଛ ନା, ସେଇଟା ସାଇଜରେ ବହୁତ ବଡ଼, ଏତେ ବଡ଼ ଯେ ଥରକରେ ହିଁ ମନ ଭରିଯାଏ। ତମ ହାତର ଗୁପଚୁପ ଖାଇ ତ ଆମେ ସବୁ ଚିନ୍ତା ଭୁଲି ଯାଉ। ଚିନ୍ତାର ବିଷୟ? କିପରି ଚିନ୍ତାର ବିଷୟ? କେଉଁ ଚିନ୍ତା ବିଷୟରେ ତମେ ଦୁହେଁ କଥା ହଉଛ? ସବୁ ଠିକ ତ ଅଛି ନା? ଆରେ ସୋନୁ, କାହିଁକି ଭାଉଜଙ୍କୁ ହଇରାଣ କରୁଛ? ଆରେ ଚୁପ ହୋଇଯାଅ ନା। ନାହିଁ, ମୁଁ ବି ଜାଣିଛି ଯେ ଆପଣ ଦୁହିଁଙ୍କର ଚିନ୍ତାର ବିଷୟ କ'ଣ। ଏମିତି ବି ଆଜି ଆପଣ ଦୁଇ ଜଣ ଚୁପ୍ ଚୁପ୍ ଲାଗୁଛନ୍ତି, ଯେବେଠୁ ଦୁହେଁ ଅଫିସରୁ ଆସିଛ। ଆକାଶ ଏବଂ ସୋନୁ ନ ଚାହିଁ ମଧ୍ୟ ନିଜର ସ୍ତ୍ରୀମାନଙ୍କୁ ଚିନ୍ତାର ବିଷୟ କହିବା ପାଇଁ ମଜବୁର ହୋଇଯାଆନ୍ତି, ଆଉ ସେମାନେ ନିଜ ସ୍ତ୍ରୀମାନଙ୍କୁ ସବୁ କଥା କହିଦିଅନ୍ତି, ଯାହା କାରଣରୁ ଦୁହିଁଙ୍କର ସ୍ତ୍ରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ତାପରେ କିଛି ଦିନ ପରେ ସତରେ ସେହି ଫ୍ୟାକ୍ଟ୍ରି ବନ୍ଦ ହୋଇଯାଏ। ଆରେ ଏବେ ଆମେ କ'ଣ କରିବା? ଆପଣଙ୍କର କାମ ମଧ୍ୟ ବନ୍ଦ ହେଇଗଲା, ଧୀରେ ଧୀରେ ସବୁ ସଉଦା ମଧ୍ୟ ଶେଷ ହୋଇ ଆସିଲାଣି। ହଁ, ମୁଁ କାମ ତ ଖୋଜିବାରେ ଲାଗିଛି, କିନ୍ତୁ କ'ଣ କରିବି, କାମ କେଉଁଠି ବି ମିଳୁନି। ଯଦି କିଛି କାମ ମିଳିବନି ତେବେ ଘର କିପରି ଚାଲିବ? ସୁମନ, ବହୁତ ଭୋକ ଲାଗୁଛି, ଖାଇବାକୁ କିଛି ଥିଲେ ଦେଇଦିଅ। କିଛି ମଧ୍ୟ ନାହିଁ ଖାଇବା ପାଇଁ, ବାସ୍ 4ଟି ଗୁପଚୁପ ରଖିଛି ଆଉ ଟିକିଏ ପାଣି ମଧ୍ୟ ବଞ୍ଚିଛି। ତାହେଲେ ତାକୁ ହିଁ ନେଇ ଆସ, 2ଟା ତମେ ଖାଇନିଅ, 2ଟା ମୁଁ ଖାଇଦେବି। ଏବେ କାଲି କଥା କାଲି ଭାବିବା। ସୋନୁ ଏବଂ ସୁମନ ଦୁହେଁ ବସି ଗୁପଚୁପ ଖାଆନ୍ତି ଆଉ କାଲି ବିଷୟରେ ଭାବିବାକୁ ଲାଗନ୍ତି। ସେତେବେଳେ ସୁମନ ଛିଡ଼ା ହୋଇଯାଏ। କ'ଣ ହେଲା, ତମେ ଗୁପଚୁପ ଖାଉ ଖାଉ ଛିଡ଼ା କାହିଁକି ହେଇଗଲ? ଯଦି ତମକୁ ଠିକ ଲାଗିବ ତେବେ ମୋ ମନରେ ଗୋଟିଏ ବିଚାର ଆସିଛି। କେମିତି ବିଚାର? ଆପଣମାନଙ୍କୁ ଏମିତି ଲାଗୁଛି ନା ଯେ ମୁଁ ଗୁପଚୁପ ଭଲ ତିଆରି କରୁଛି? ତେବେ କାହିଁକି ନା ମୁଁ ଗୁପଚୁପ ତିଆରି କରି ବଜାରରେ ବିକ୍ରି କରିବା ଆରମ୍ଭ କରିଦେବି। ଏମିତି ବିଚାର ତ ତମର ବହୁତ ଭଲ। ଗୁପଚୁପ ଏମିତି ଜିନିଷ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସେଥିପାଇଁ ପଇସା କେଉଁଠୁ ଆସିବ? ଆପଣ ଚିନ୍ତା କାହିଁକି କରୁଛ? ତମେ ମୋ ପାଇଁ ଯେଉଁ ସୁନାର କାନରେ ତିଆରି କରିଥିଲ ତାହା କେଉଁଦିନ କାମରେ ଆସିବ? ନା ନା, ତମ ଅଳଙ୍କାର ମୁଁ ବିକି ପାରିବିନି। ଅଳଙ୍କାର ଅସୁବିଧା ସମୟରେ ହିଁ କାମରେ ଆସିଥାଏ। ଯେବେ ଖାଇବା ପାଇଁ ଖାଇବା ହିଁ ବଞ୍ଚିନି, ତେବେ ଏହି କାନର ଗୁଡ଼ିକ ମୁଁ କ'ଣ କରିବି? ସୁମନ ଏବଂ ସୋନୁ କାନର ଗୁଡ଼ିକୁ ବିକ୍ରି କରି ଗୁପଚୁପ ତିଆରି କରିବାର ସାମାନ ନେଇ ଆସନ୍ତି, ଆଉ ସୁମନ ନିଜର ହାତରେ ଏହି ଗୁପଚୁପ ତିଆରି କରି ପ୍ରସ୍ତୁତ କରିଦିଏ। ସୋନୁ ଏବଂ ସୁମନ ଗୁପଚୁପ ଗୁଡ଼ିକୁ ବଜାରରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଗୁପଚୁପ ଗୁପଚୁପ ଗୁପଚୁପ, ରାଗ ମିଠା ଗୁପଚୁପ, ଗୁପଚୁପ ଗୁପଚୁପ ଗୁପଚୁପ, ରାଗ ମିଠା ଗୁପଚୁପ, ଥରେ ଖାଇବେ ବାରମ୍ବାର ଆସିବେ, ଆସନ୍ତୁ ଖାଆନ୍ତୁ ଗୁପଚୁପ ଗୁପଚୁପ ଗୁପଚୁପ। ବଜାରରେ ଗୁପଚୁପ ଦୋକାନ ଗୁଡ଼ିକର ଭିଡ଼ ହୋଇଥିବା କାରଣରୁ ତାଙ୍କ ଦୋକାନକୁ କିଏ ମଧ୍ୟ ଖାଇବା ପାଇଁ ଆସନ୍ତି ନାହିଁ। ଏହି କାରଣରୁ କିଛି ଦିନ ପର୍ଯ୍ୟନ୍ତ ତାଙ୍କର ଗୁପଚୁପ ବିକ୍ରି ହୁଏ ନାହିଁ। ଆରେ ଏଇଠି ବଜାରରେ ତ ବହୁତ ଗୁଡ଼ିଏ ଗୁପଚୁପ ଦୋକାନ ଅଛି, ତେଣୁ ଆମର ଗୁପଚୁପ ବିକ୍ରି ହିଁ ହେଉନି। ଯଦି ଏପରି ହିଁ ଚାଲିବ ତେବେ ଏହି ବ୍ୟବସାୟ ବି ଜାଣ ହାତରୁ ଚାଲିଯିବ। ମୁଁ ଏତେ ସ୍ନେହରେ ଗୁପଚୁପ ତିଆରି କରିଛି, ଆଉ କିଏ ଖାଇବା ପାଇଁ ହିଁ ଆସୁନି। ଏହା ତ ବହୁତ ଖରାପ ହେଲା। ଏବେ ଆମ ଘରର ଖର୍ଚ୍ଚ କିପରି ଚାଲିବ? ସୋନୁ ଏବଂ ସୁମନ ସେଇଠି ହିଁ ଉଦାସ ହୋଇ ବସିଯାଆନ୍ତି। ସେତେବେଳେ ତାଙ୍କର ଦୃଷ୍ଟି ଦୋକାନର ବାହାରେ ଥିବା ଗୋଟିଏ ବୋର୍ଡ ଉପରେ ପଡ଼େ। ଆରେ ଶୁଣନ୍ତୁ, ଦେଖନ୍ତୁ ଏହି ବୋର୍ଡରେ କ'ଣ ଲେଖା ହୋଇଛି। କ'ଣ ଲେଖା ହେଇଛି? ଦୋକାନୀ ବାଲାଙ୍କ ସ୍କିମ୍ ଲେଖା ହେଇଛି। ଯଦି ଆମେ ମଧ୍ୟ ଆମର ଗୁପଚୁପର ଦୋକାନରେ ସ୍କିମ୍ ଚାଲୁ କରିବା, ହୋଇପାରେ ଯେ ଆମର ଗୁପଚୁପ ମଧ୍ୟ ବିକ୍ରି ହେବା ଆରମ୍ଭ ହୋଇଯିବ। ଯେପର୍ଯ୍ୟନ୍ତ ଗ୍ରାହକଙ୍କୁ ଆମର ଗୁପଚୁପର ସ୍ୱାଦ ହିଁ ଜଣା ପଡ଼ିବନି, ସେ ପର୍ଯ୍ୟନ୍ତ ଗ୍ରାହକ କିପରି ଜାଣିବେ? ମୁଁ କିଛି ବୁଝିପାରିଲିନି। ସୁମନ ସୋନୁକୁ ସବୁ କଥା କହେ, ଆଉ ସୋନୁ କେଉଁଠାରୁ କିଛି ସାମାନ ଆଣି ସୁମନକୁ ଦେଇଦିଏ। ସୁମନ ଗୋଟିଏ ଗୁପଚୁପକୁ ବାହୁବଲୀର ଗୁପଚୁପର ଆକାର ଦେଇଦିଏ। ଆରେ, ଏଟା ସତରେ ତମେ ଗୋଟେ ବାହୁବଳୀ ଗୁପଚୁପ ତିଆରି କରିଦେଲ। ଏବେ ତ କିଏ ମଧ୍ୟ ଏଇଟାକୁ ଖାଇବାକୁ ଆମ ପାଖକୁ ନିଶ୍ଚୟ ଆସିବ। ଏହି ବାହୁବଳୀ ଗୁପଚୁପ ସହିତ ମୁଁ ଗୋଟିଏ ସର୍ତ୍ତ ମଧ୍ୟ ରଖିଛି ଯେ ଯିଏ ଏହି ବାହୁବଳୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ସୋନୁ ଜୋର ଜୋରରେ ନିଜର ସ୍କିମ୍କୁ ବଜାରରେ ସମସ୍ତଙ୍କୁ ଶୁଣାଇବାକୁ ଲାଗେ, ଯାହା କାରଣରୁ ତାର ବାହୁବଳୀର ଗୁପଚୁପକୁ ଦେଖିବା ପାଇଁ ଭିଡ଼ ସେଠାରେ ଜମିଯାଏ। ହଁ ଭାଇମାନେ ଶୁଣ, ଯିଏ ବି ଏହି ବାହୁବଳୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ଏହି ପ୍ରତିଯୋଗିତାରେ ଯିଏ ଯିଏ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ଏପଟକୁ ଆସିଯାଆନ୍ତୁ। ଏହି ବାହୁବଳୀ ଗୁପଚୁପ ଯିଏ ଖାଇବ ସିଏ ବାହୁବଳୀ ବୋଲି ବୋଲାଯିବ। ହଁ, ସୋନୁର ଏପରି ଭାବେ କହିବା ଦ୍ୱାରା ସେଠାରେ ଭିଡ଼ ଜମିଯାଏ, ଆଉ ସେମାନେ ମଧ୍ୟ ପରସ୍ପର ଭିତରେ ଗୁପଚୁପ ଖାଇବାର ସର୍ତ୍ତ ଲଗାନ୍ତି, କିନ୍ତୁ ସେମାନେ ହାରିଯାଆନ୍ତି। ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ସେହି ବାହୁବଳୀ ଗୁପଚୁପକୁ ଖାଇବା ପାଇଁ ଆହୁରି ଭିଡ଼ ଜମିଯାଏ। ଆରେ ଭାଇ ଶୁଣ, ତମର ଏଠିକାର ଗୁପଚୁପ ତ ବହୁତ ହିଁ ସ୍ୱାଦିଷ୍ଟ। ଏମିତି ତ ଏହି ପ୍ରତିଯୋଗିତା ମୁଁ ଜିତିନି, କିନ୍ତୁ ତୁମର ଏଠାରୁ ଗୁପଚୁପ ଖାଇ ମତେ ବହୁତ ମଜା ଆସିଲା। ଆରେ ଭାଇ, ଏ ସବୁଦିନର ଗୁପଚୁପ ଖାଇ ଖାଇ ତ ଆମେ ବୋର ହୋଇଯାଇଥିଲୁ ଭାଇ। ଏବେ ଏହି ବାହୁବଳୀ ଗୁପଚୁପ ବଜାରକୁ ଆସିଯାଇଛି, ତାକୁ ଦେଖିକରି ହିଁ ପାଟିରୁ ଲାଳ ବହୁଛି ଭାଇ। ଆରେ ଭାଇ, ଖାଇକି ଦେଖ, ବଜାରର ସବୁଠୁ ଭଲ ଗୁପଚୁପ ଏଇଠି ମିଳୁଛି। ଥରେ ଯଦି ଖାଇବ ପୁଣି ଥରେ ନିଶ୍ଚୟ ଆସିବ। ହଁ, କଣ କହୁଛ ଭାଇ? ସତରେ ସ୍ୱାଦିଷ୍ଟ କି ଏହି ବାହୁବଳୀ ଗୁପଚୁପ? ଆରେ ଯଦି ମୋ କଥାରେ ବିଶ୍ୱାସ ହେଉନି ତେବେ ଥରେ ଖାଇକି ଦେଖ, ଜିତିଯିବ ତେବେ 100 ଟଙ୍କା ବି ମିଳିବ। ସବୁ ଜାଗାରେ ସେହି ବାହୁବଳୀ ଗୁପଚୁପ ବିଷୟରେ ହିଁ କଥା ହୁଅନ୍ତି, ଆଉ ବଜାରର ସବୁ ଗ୍ରାହକ ସୁମନର ଦୋକାନକୁ ଗୁପଚୁପ ଖାଇବା ପାଇଁ ଆସିଯାଆନ୍ତି। ତାଙ୍କର ଦୋକାନ ଏବେ ବାହୁବଳୀ ଗୁପଚୁପ ନାମରେ ପ୍ରସିଦ୍ଧ ହେବାକୁ ଲାଗେ। ସେହି ବଜାରରେ ନଥୁ ପହିଲବାନ ନାମକ ଜଣେ ବ୍ୟକ୍ତି ରହୁଥିଲା, ଯିଏ ସମସ୍ତଙ୍କର ଗୁପଚୁପକୁ ମାଗଣାରେ ଖାଇଯାଉଥିଲା। ସେ ସୁମନର ଦୋକାନକୁ ମଧ୍ୟ ଗୁପଚୁପ ଖାଇବା ପାଇଁ ଆସିଯାଏ। ଆରେ ବାଃ, ନୂଆ ନୂଆ ଦୋକାନ ଖୋଲିଛୁ କି? ଜଲ୍ଦି 5 ପ୍ଲେଟ ଗୁପଚୁପ ତିଆରି କରିଦେ। ଗୁପଚୁପ ତ ମୁଁ ତିଆରି କରିଦେବି, କିନ୍ତୁ ଆମର ଏଠିକାର ବାହୁବଳୀ ଗୁପଚୁପ ଖାଇକି ଦେଖନ୍ତୁ। ଯଦି ଆପଣ ଏହି ଗୁପଚୁପଟା ଖାଇଦେଲେ ତେବେ ଆପଣଙ୍କୁ ଆମେ ପୁରା ବର୍ଷ ମାଗଣାରେ ଗୁପଚୁପ ଖୁଆଇବୁ। ଆରେ କେବଳ ଏଇ କଥାଟା ନା? ତେବେ ତୁ ଗୋଟେ କାମ କରେ, ଏହି ବିଷୟରେ ଆଉ ଗୋଟେ ଜିନିଷ ମଧ୍ୟ ଯୋଡ଼ିଦେ। ଗୋଟିଏ ନୁହେଁ, ମୁଁ 5ଟି ବାହୁବଳୀ ଗୁପଚୁପ ଖାଇକି ଦେଖେଇଦେବି। 5ଟି, ବୁଝିଲୁ? ଯଦି ଆପଣ ଏହି ଗୁପଚୁପକୁ ଖାଇପାରିଲେନି ତେବେ ଆପଣଙ୍କୁ ମାଗଣାରେ ଖାଇବା ଅଭ୍ୟାସଟାକୁ ଛାଡ଼ିବାକୁ ହିଁ ପଡ଼ିବ। ଠିକ ଅଛି, ମତେ ମଞ୍ଜୁର ଅଛି। ନଥୁ ପହିଲବାନ ସାମ୍ନାରେ 5ଟି ବାହୁବଳୀ ଗୁପଚୁପକୁ ରଖି ଦିଆଯାଏ, ଆଉ ନଥି ପହିଲବାନ ବାହୁବଳୀ ଗୁପଚୁପ ଖାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ସେଥିରେ ଅସଫଳ ହୋଇଯାଏ। ଆଉ ସେ ନିଜର ସର୍ତ୍ତ ଅନୁସାରେ ଫ୍ରିରେ ଗୁପଚୁପ ଖାଇବା ଛାଡ଼ିଦିଏ। ସବୁ ସୋନୁକୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତି ଆଉ ତାର ପ୍ରୟାସକୁ ପ୍ରଶଂସା କରନ୍ତି।